तृतीय अध्याय त्रिविध वैष्णव लक्षण कथा राजवाच एमंत विदेह राजन मने विचारे तत्वज्ञान आनंदे सिरे कर देई बोलती निस्तरिली मुहि तुम्भे निर्मल मुनिगण कह हे भक्त लक्षण कि रूपे भ्रमंती जगते कृष्ण भजन अनुमते किबा कहती वाक्य सार कि धर्म करती आंभर ताहाकु जानी बाके मते कह सुदया जेबे मते मनिरुवाच मुनि बोलती ताहा शुणी शुण विदोह नुप्रमणि कृष्ण भजन ए संसारे प्रचरे त्रिविध प्रकारे उत्तर मध्यम प्रकृत ଯାହାର ଲକ୍ଷଣ ଯେମନ୍ତ ତାହା କହିବା ଶୁଣ ଏବେ ରାଜନ ପଚାରିଲୁ ଯେବେ ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ ସେ ନାରାୟଣ ଦେହେ ଯେତେ ବସନ୍ତି ଭାବ ଅନୁମତେ ଏ ଭାବେ ଦୃଢ଼ ଯାର ମନ ସେ ପ୍ରାଣୀ ଭକତ ଉତ୍ତମ ଜନ୍ମ ମରଣେ ଯାର ମନ ନମଣେ କ୍ରିୟା ଅଭିମାନ ସ୍ୱଜାତି କୁଳ ଧର୍ମ ବର୍ଣ୍ଣ ଅହଙ୍କାରେ ନହେ ଛିନ୍ନ ଉତ୍ତମ ଲକ୍ଷଣତା ଜାଣି ଭକତ ମଧ୍ୟେ ପରିମାଣି ଯାହାର ସୁତ ବିତ ଦେହେ ପରମ ଆତ୍ମା ବୁଦ୍ଧି ହୁଏ ସକଳ ଜୀବେ ସମବୁଦ୍ଧି ଉତ୍ତମ ଭାବ ଏ ପ୍ରସିଦ୍ଧି କେବେ ହେ ନୁହେଁ ଜ୍ଞାନ ଭ୍ରମ ସେ ପ୍ରାଣୀ ନାରାୟଣ ସମ ସିଦ୍ଧି ଯୋଗେନ୍ଦ୍ରୀ ମୁନିଗଣେ ଚିନ୍ତନ୍ତି ଯେ ହରି ଚରଣେ ଶିବ ବିରଞ୍ଚି ଯାର ପାଦେ ଧ୍ୟାନେ ଭଜନ୍ତି ଅପ୍ରମାଦେ ସେ ପ୍ରଭୁ ପାଦ ନିତ୍ୟ ଚିନ୍ତି ଲବେ ନିମିଷେ ନ ଛାଡ଼ନ୍ତି ନୁହନ୍ତି ମାୟାରେ ମୋହିତ ସେ ପ୍ରାଣୀ ମହାଭାଗ୍ୟବନ୍ତ ବିଷ୍ଣୁ ଭକତେ ସେ ପ୍ରଧାନ ତା ଦେଖି ନିସ୍ତରନ୍ତି ଜନ କୃଷ୍ଣର ପାଦ ନଖପନ୍ତି ଚନ୍ଦ୍ର କିରଣ ପ୍ରାୟ ଜ୍ୟୋତି ଯେ ଯାର ହୃଦୟରେ ପ୍ରକାଶେ ଅଶେଷ ଘୋର ଦୁଃଖ ନାଶେ ମଧ୍ୟମ ଭାବ ଏବେ ଶୁଣ ଯେବେ ଅର୍ଚ୍ଚଇ ନାରାୟଣ ହରିର ପାଦେ ସେବା କରେ ଭକ୍ତି ସମ୍ଭୂତ ବୁଦ୍ଧି ଧରେ ସଂସାର ମଧ୍ୟେ ଯେତେ ଜନ ସମସ୍ତ ହୃଦେ ଭଗବାନ ସତ ଅସତ କର୍ମ କରେ ଏ ଭାବ ହେତୁ ନ ବିଚାରେ ସ୍ୱପ୍ରିୟ ଆନନ୍ଦ ପ୍ରମାଣେ ଅସତ ସୁଖ ବୋଲି ଜାଣେ ସୁପ୍ରଜ୍ଞା ଭାବେ ଦୟା କରେ ଅହଂ ପଣ୍ଡିତ ହେତୁ ଧରେ ସେ ପ୍ରିୟା ପ୍ରିୟ ଶତ୍ରୁ ମିତ୍ର ଏ ସର୍ବକୃଷ୍ଣ ଏ ସର୍ବତ୍ର ଏଣେ ନ ହୋଇ ଅହଙ୍କାରୀ ମନରେ ଦୋଷ ଗୁଣ ଧରି ମାତ୍ର ଧନରେ ଗୁଣ ଦୋଷ ଘେନି ଆପଣା ଶ୍ରେଷ୍ଠ ଅଂଶ କର୍ମ କରଇ ବିଧି ମତେ ଫଳ ଆକାଂକ୍ଷା କରିଚିତେ ପରେ କହଇ ଦୁଇ ମତ ଜଣା ନାହିଁ ସେ କର୍ତ୍ତୃତ୍ୟ ପ୍ରତିଷ୍ଠା ଗୁଣେ କରେ ଶ୍ରମ ଏଣୁ ସେ ବୋଲାଇ ମଧ୍ୟମ ପ୍ରକୃତ ଭାବ ଏବେ ଶୁଣ ଯେବେ ପୂଜଇ ନାରାୟଣ କେବଳ ଲୌକିକର ମତେ ଶ୍ରଦ୍ଧା ନ ଥାଇ ଅନ୍ତର୍ଗତେ ନ ସର୍ବେ ବିଷ୍ଣୁର ଭକତ ଇତର ଦେଖେ ସର୍ବମତ ମନରେ ଅହଙ୍କାର ଭରି ଦଣ୍ଡେ ବିଚାରେ ଭକ୍ତି କରି ଏହା ପ୍ରାକୃତ ବୋଲି କହି ତଥାପି ଭକ୍ତ ସେ ବୋଲାଇ ଏଣୁ ଯେ ଯେତେ ଭାବେ ଭଜେ ହରି ତା ହୃଦୟ ନ ତେଜେ ଚିତେ ଚିନ୍ତିଲେ କ୍ଷଣ ମାତ୍ର ହରଇ ଅଶେଷ ଦୁରିତ ସେ ହରି ପାଦ ହୃଦେ ଧରି ଭକତି ଦୁସ୍ତରୁ ନିସ୍ତରୀ ଶୁଣ ବିଦେହ ମହିପତି
विविध वैष्णवଙ୍କ रीति एकादशरे कृष्ण रस କହିଲା ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ 82 ଏକାଦଶ ସ୍କନ୍ଧେ ତ୍ରିବିଧ ବୈଷ୍ଣବ କଥନଂ ନାମ ତୃତୀୟୋଧ୍ୟାୟଃ।